কই বাଳ ଉପରେ ଗବେଷଣା କରୁଛି ମାନେ ସାଂଘାତିକ ଭାବରେ ଗବେଷଣା କରୁଛି ଆଉ ଏ ବାଳ ଉପରେ ଟକ୍ ଦେବାକୁ ପୃଥିବୀର ବିଭିନ୍ନ ଦେଶକୁ ଯାଏ ଆପଣ ବିଶ୍ୱାସ କରିବେନି ମୁଁ ଯଦି ବାଳ ଉପରେ ଭାଷଣ ଦେବି ପାଖାପାଖି 3.5 ଘଣ୍ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ନନଷ୍ଟପ୍ କହିବି ବାଳ ଉପରେ ଆପଣ ବିଶ୍ୱାସ କରିବେନି କେଉଁ ବାଳର ସୃଷ୍ଟି କଣ ପାଇଁ କେଉଁ ବାଳ ଉପୁଡୁଛି କଣ ପାଇଁ ବାଳର ଅଗ ଫାଟୁଛି କାହିଁକି ବାଳ ମଳେ ମଳେ ପତଳା ହଉଛି କାହିଁକି ବାଳ ଏତେ ଶୀଘ୍ର ପାଚିବାର ବିଭିନ୍ନ କଥା ବାଳ ଉପରେ କହିବି ଶୁଣନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ ବାଳ ଉପରେ ଗୋଟେ ବିଷୟବସ୍ତୁ ରହିବ ଯାହାର ନାଁ ରହିବ ବାଳଲୋଜି ସବୁ କଲେଜ ମାନଙ୍କରେ ପାଠ ପଢାଯାଏ ବାଳଲୋଜି ପାଠ ଯୋଉମାନେ ପଢିବେ ସେମାନଙ୍କୁ ସରକାରୀ ସହାୟତା କେମିତି ମିଳିବ ସେ ବାବଦରେ ମୁଁ ସରକାର ସାଙ୍ଗରେ କଥାବାର୍ତ୍ତା ହେଇସାରିଛି ଅଲରେଡି ପାର୍ଲାମେଣ୍ଟରେ ବିଲ୍ ପାସ୍ କେବଳ ପ୍ରେସିଡେଣ୍ଟର ସିଗ୍ନେଚର ବାକି ଅଛି ଖୁଶ ହୁଆ ଆଚ୍ଛା सुरक्षा दे चलते हां हां बढ़िया बढ़िया वो बाल डॉक्टर सरगम सानी बायोलॉजिस्ट फ्रॉम जापान हां कुंच बाल सनलाइट बाल सेवन बाल सोचे का लागुची एटा मध्ये जापानी आइडिया नाही या एटा को आगो नवीन बाबू को दाऊ शरण करते माने काई ना ताकर जेते सब योजना अछि सब योजना मुरे मो लागि ए मो साइकेल मो कुटिरो मो गस सब सब जगह सृष्टि यही मो बाळरू सृष्टि मो बाळ तो ये सब जगह नहीं जाओ गणपति है सब मो बाळरू सृष्टि हां भाबे कोन अछि अपन आईडिया खाली किछि के सब चाली प्रकृति सब रक मो जतिबे सब रक मो बाळरू सृष्टि मो बाळ मो साइकिल मो कुटिया मो सब तो चालछि मो बस पहिले सम्मानित भाई कौन से कविश्रेष्ठ कालिदास संस्कृत लिखितले नरम में हम ठपद ब्रह्म प्रकृतिर विश्राम करती ताकू लक्ष्य करी कवि गंगाधर मेहर लिखिले कौन कालिदास फल करी गंगाधर मेहर ए बाळ ऊपर लिखिले कौन लिखिले कला विस्फोरित होई पडुते तथापि लवंडा लवंडा तथा शिव तथा कुलिका सरळ तथा पद्मिनी सेठी भी बाळ आपण देखु जे जो आपनकर से जो मैडम कहले पपम दया पपम କଥା ଯେ କହିଲେ ପପମ ରୁକ କେମିତି ଆପଣ ଜାଣିଛନ୍ତି ଗୋଟେ ଈଶ୍ୱର ବେରା ଝିଅ ଆଳକା ଈଶ୍ୱର ବେରା ଝିଅ ଯୋଉ ଗୀତଟି ବାଳ ଉପରେ ନଚରା ହେଇଥିଲା ଏ ଗୀତ କୋଉଠି ଇଣ୍ଟରନେଟରେ ଥିଲା ତାକୁ 12 ବର୍ଷ ପରେ ଟୋକା ଖୋଜି କାଢିଲେ କାଢିଲା ପରେ ସେଇ ଗୀତ ବାଜିଲା ପରେ ଲୋକ ବେଶୀ ଚିହ୍ନିଲେ କବୁ କଣ ସେ ଗୀତର କଣ ଆପଣ ଜାଣିନାହାନ୍ତି କଣ ଆଳକା ଈଶ୍ୱର ବେରା ଝିଅ ଏ ନୁମା କି କରତ ଯାଉଛି ଦିଲେ କି ଠକ ଠକ କରି ତାକୁ ଭଲେଇ ବାଜିଲା ଧରି ଯାଉଛି ଆରେ ବଡ ବଡ ପରିବାର ଆଜି ଦିଟା ପରେ ଯାଜିଲ କିଏ କଲା ସେଠି ବି ବାଳ ଆଜି ସେଠି ଆଉ ଆମର ସଙ୍ଗୀତ ସମ୍ରାଟ ଅକ୍ଷୟମାନ ତାକୁ କେମିତି ଲୋକ ଚିହ୍ନିଲେ ଏଇ ବାଳରୁ ଆଉ କେମିତି ସେ ଯୋଉ ଗୀତଟା ଲେଖିଲା ସାଂଘାତିକ ଭାବରେ ଭାଇରାଲ
ତ ମୁଁ ଦେଖୁଛି ସବୁ ଠିକ ଠାକ ଅଛି ବିଶେଷ ନା ଇଣ୍ଟରନାଲ ପ୍ରୋବ୍ଲେମ କଣ ରହୁଛି ନାଇଁ ରାଜି ହଉନାହାନ୍ତି କାହିଁ ତମର ତ ସବୁ ଠିକ ଅଛି ପାଠ ସବୁ ଓକେ ଅଛି ତୋର ଅସୁବିଧା କଣ ମତେ କିଣିକେ ବାଳ ବାବୁ ମୋ ଦିଅ ସାରା ଖାଲି ବାଳ ମୋୟ ବୋଇଲେ କିଣ କହିବେ ଆଜି ପାର୍ଲର ଯାଇଥିଲି ବିଗ ବଜାର କିଣି ପାର୍ଲରକୁ ବୋଇଲେ କିଣ କହିବେ ଏବେ ସେ ରିମୁଭର ମାରିଛନ୍ତି ବୋଲି ସୌମାନିକା କିଛି ଦେଖା ଯାଉନି ନହେଲେ ଗଦ ଗଦ ହେଇକି ସବୁ ବାଳ ଖାଲି ଦେଖା ଯାଆନ୍ତି ଦେହ ସାରା ପ୍ରବଳ ମାତ୍ରାରେ ବାଳ ଉଠୁଛି ପ୍ରବଳ ମାତ୍ରା ତମର ହରମୋନ ଅଧିକା ହେଇଯାଉ ମାନେ ଆବଶ୍ୟକରୁ ଅଧିକା ଉଠୁଛି ତାର ସମ୍ପୂର୍ଣ୍ଣ ଓଲଟାଟା ମୋର ସମ୍ପୂର୍ଣ୍ଣ ଓଲଟା ଓଲଟାଟା ଆପଣଙ୍କର ତାର ପ୍ରବଳ ଉଠୁଛି ଆପଣଙ୍କର ପ୍ରବଳ ଛଡୁଛି ଖାଲି ପୁରା ଚାରିଆଡୁ ପୁରା ପୁରା ମିର୍ଚା ମିର୍ଚା ତାହେଲେ ମୁଣ୍ଡରୁ ଏତେ ପତଳା ହେଲାନି ମାନେ ଅନ୍ୟାନ୍ୟ ଜାଗାକୁ ନଥିବ ଦେଖିନି ନାହାନ୍ତି ଭଳିଆ ଜଣା ପଡୁଛି ଆଚ୍ଛା ଇଏ ଗୋଟେ ବିରାଟ ସମସ୍ୟା ତାହେଲେ ଜଣଙ୍କର ପ୍ରବଳ ଉଠୁଛି ଆଉ ଜଣଙ୍କର ପ୍ରବଳ ଖସୁଛି ତାମାନେ ଆପଣଙ୍କର ହରମୋନ ଚଢି ଯାଇଛି ଆଙ୍କର ହରମୋନ ଖସି ଯାଇଛି ହଁ ସେଇଟା ବିରାଟ ସମସ୍ୟା ହେଲାଣି ଆଚ୍ଛା ହଉ ଏ ସମସ୍ୟାର ସମାଧାନ ଏକମାତ୍ର ସୂତ୍ର ହଉଛି ଡକ୍ଟର ସମନ ସାରି ପଳାଉଛି ଫ୍ରମ୍ ଜାପାନ ସେଟାକୁ କରିବି ସେଟା ବଡ କଥା ନୁହଁ ଏଟା ମଝିରେ ଜଣେ ଭାଇ ଡାକିଲେ ତାଙ୍କୁ କଣ ଭାଇ କଣ ମୁଁ ତ ଭାବୁଛି ମଉସା ଜେରି ଭଳିଆ ଦେଖାଯାଉଛି ଭାଇ କଣ ଡାକିଲେ ସମ୍ପର୍କ କଣ ହେବେ ସେ ମୋ 2 ନମ୍ବର 3 ନମ୍ବର ମୋ 2 ନମ୍ବର 3 ନମ୍ବର 2 ନମ୍ବର ସ୍ତ୍ରୀର 3 ନମ୍ବର ଭଉଣୀ ଏଇଟା ହେଲା ତୃତୀୟ ନମ୍ବର ସାରି ମାଧୁରୀ ମା ଆଚ୍ଛା ମାଧୁରୀ ମହାନ୍ତି ତାମାନେ ମାଗୁ ମାଗୁ ଦିଅନ୍ତି ଏଇ ଦାନ ଧର୍ମ କଥା କହୁଛ ଫିଗର କହୁଛି ସେଇଆ ତମେ ଦୁଃଖ ଦବନି ଆଉ ଭାରି ଦୟାଳୁ ଭଲ ଭଲ ଗୋଟେ ଭଲ କଥା ତମେ ବୁଝିଛ ବାଣ୍ଟିଲେ ଜିନିଷ ବଢେ ଯେପରି ଜିନିଷ ବାଣ୍ଟିବ ତାର ବାପା ବଢିବ ନିଶ୍ଚିତ ଖାଲି ରଖିଲେ କଣ ଠିକ ଅଛି ତମର ଯୋଉ ସମସ୍ୟା ହେଇଛି ଶାଳୀ ଭାଇଙ୍କର ସେ ସମସ୍ୟାର ସମାଧାନ ମୁଁ କରିବି କଣ କି ମାତ୍ର ଟଙ୍କା 10,000 ପଡିବ 10,000 ଟଙ୍କା 10,000 ପଡିବ ବେଶୀ ପାର୍ଲର ଯିବିନି ନା କିଛି କରିବି ଆରାମ ସେ ଯାଅ କିଛି ନାହିଁ ପ୍ରବଳ ମାତ୍ରାରେ ଚିନ୍ତା କରିବାର କିଛି କାରଣ ନାହିଁ ଭାଇ ବୁଝିକି ଯାଅ ତାକୁ କେମିତି ଖାଇବ ତା ପ୍ରଣାଳୀଟା ବୁଝିକି ଯାଅ ସେଇଟା କେମିତି କଣ ଖିଆ ହବ ସେଇଟା ବିକଳରେ ପଳଉଛ ମୁଁ ସେଇଟା ଭୁଲି ଯାଇଥିଲି ସେ ଘଟଣା ହଉଛି ଔଷଧ